ଭାଗ ହେବ କି ବିଜେପି ବିରୋଧୀ ଭୋଟ୍? ଫ୍ରେଣ୍ଡଲି ଫାଇଟ୍ର ପ୍ରଶ୍ନରେ ଅଖିଳେଶଙ୍କ ଉତ୍ତର, ଯେଉଁଠି ସଂଗଠନ ଅଛି ସେଠି ସପା ନିର୍ବାଚନ ଲଢୁଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 2024କୁ ନେଇ ମତ ରଖିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। କହିଛନ୍ତି ଯେ ନିର୍ବାଚନ ଫଳାଫଳରେ ସମାଜବାଦୀ ପାର୍ଟିର ପ୍ରତିଶୋଧ ଭଲ ହେବ ଏବଂ ଦଳୀୟ ପ୍ରାର୍ଥୀ ଜିତିବେ। ଏକ ଜାତୀୟ ଗଣମାଧ୍ୟମର ସମ୍ମିଳନୀରେ ଯୋଗଦେଇ ଅଖିଳେଶ ଯାଦବ କହିଛନ୍ତି, ସପା ସେଇଠି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି ଯେଉଁଠାରେ ଦଳର ସଂଗଠନ ଅଛି। ଏଥିସହିତ ସେ ଅନେକ ଆସନରେ ନିଜର ସହଯୋଗୀଙ୍କ ବିରୋଧରେ ଲଢ଼େଇକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ବୋଲି ବର୍ଣ୍ଣନା କରିଛନ୍ତି। ଅଖିଳେଶ ଯାଦବ କହିଛନ୍ତି, ସମାଜବାଦୀ ପାର୍ଟି ମହାରାଷ୍ଟ୍ରର 5ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। 5ଟି ଆସନ ମଧ୍ୟରୁ ସହଯୋଗୀ ଦଳ ମଧ୍ୟ ନିଜ ପ୍ରାର୍ଥୀଙ୍କୁ 3ଟି ଆସନରେ ସ୍ଥାନ ଦେଇଛନ୍ତି। ଅଖିଳେଶ ଯାଦବ କହିଛନ୍ତି, ଏଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫାଇଟ୍ ହେଉଛି। କିଛି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠାରେ କେବଳ ବିରୋଧୀ ଇଣ୍ଡିଆ ମିଳିତ ମଞ୍ଚ ଜିତିବାକୁ ଯାଉଛି, ଅନ୍ୟ ଦଳ ସେଠାରେ ଜିତିପାରିବେ ନାହିଁ। ନିର୍ବାଚନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ପ୍ରସଙ୍ଗରେ ଅଖିଳେଶ ଯାଦବଙ୍କୁ ପ୍ରଶ୍ନ ଥିଲା କି ଏଭଳି ପରିସ୍ଥିତିରେ ବିଜେପି ବିରୋଧୀ ଭୋଟ୍ ଭାଗ ହୋଇଯିବ ଯାହା କେବଳ ବିଜେପି ପାଇଁ ଲାଭଦାୟକ ହେବ। ଏହି ପ୍ରଶ୍ନର ଉତ୍ତରରେ ଅଖିଳେଶ ଯାଦବ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସିଧାସଳଖ ଲାଭ କରୁଥିବା ସ୍ଥାନରୁ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ବିଜେପିକୁ କିପରି ପରାସ୍ତ କରାଯିବ ସେହି ଦିଗରେ ସପା କାର୍ଯ୍ୟ କରୁଛି। ବିଜେପିକୁ ଟାର୍ଗେଟ୍ କରି ଅଖିଳେଶ ଯାଦବ କହିଛନ୍ତି, ବିଜେପି ଅପେକ୍ଷା କେହି ଅଧିକ ମନିପୁଲେସନ୍ କରନ୍ତି ନାହିଁ। ମହାରାଷ୍ଟ୍ରର ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ନିର୍ବାଚନ ଠକେଇ ସମ୍ପର୍କରେ ଅଖିଳେଶ କହିଛନ୍ତି, ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ଫାରୁଖାବାଦ, ଆଲିଗଡ଼ ଏବଂ ଫୁଲପୁରରେ ନିର୍ବାଚନରେ ଜିତିଛି, କିନ୍ତୁ ସେଠାରେ ହରାଇ ଦିଆଯାଇଛି। ଏହା ଜନସାଧାରଣ ହିଁ କହୁଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।